ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଷ୍ଟ୍ରକ୍ଚର୍ ଅଫ୍ ଆର୍ଥ ଇଣ୍ଟେରିୟର୍, ମାନେ ଜିଓଗ୍ରାଫି, ଏଇଟା ନେଇକି ଆସିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏ ଜିଓଗ୍ରାଫିରେ ଆମେ ପଢ଼ିବା କ'ଣ ନା, ଏ ଯେଉଁ ପୃଥିବୀର ଆଭ୍ୟନ୍ତରୀଣର ବିଭାଗୀକରଣ, ମାନେ ଯେଉଁ ଆର୍ଥର ଯେଉଁ ଭିତରକୁ ଆମେ ଗଲେ ଯେଉଁଟା ଭାଗ ଭାଗ ହେଇଥାଏ, ପାର୍ଟ ପାର୍ଟ, ମୁଁ ଏଇଟା ଇଂଲିଶରେ ଲେଖିଛି କିନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଓଡ଼ିଆରେ ବୁଝେଇବି, ଯେଉଁଟାକି ଆପଣଙ୍କ ବହୁତ ମାନେ ଇମ୍ପୋର୍ଟାଣ୍ଟ ମାନେ କୋଶ୍ଚିନ୍ସ ବି ଆସୁଛି। ସୋ ସେଇଥିପାଇଁ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଯଦି ଦେଖିଲେ ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରି, ସେୟାର୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆମର ଯେଉଁ ଆର୍ଥର ଇଣ୍ଟେରିୟର୍, ସେଇଟାକୁ ତିନିଟା ପାର୍ଟରେ ବିଭକ୍ତ ରହିଛି। ଓକେ, ତିନିଟା ପାର୍ଟରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ, ଗୋଟେ ହେଉଛି କ୍ରଷ୍ଟ, ଓକେ, ଆଉ ଗୋଟେ ହେଉଛି କ'ଣ, ଆଉ ଗୋଟେ ହେଲା ମ୍ୟାଣ୍ଟେଲ, ଓକେ, ଆଉ ଗୋଟେ ହେଉଛି କ'ଣ ନା କୋର୍। ଓକେ, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଫାର୍ଷ୍ଟ ହେଉଛି କ'ଣ ନା କ୍ରଷ୍ଟ କ'ଣ, ଦେଖନ୍ତୁ କ୍ରଷ୍ଟଟା କ'ଣ ନା, ମୁଁ ଆପଣ ଫାର୍ଷ୍ଟ କହି ରଖୁଛି, ତାପରେ ଏଇ ଯେଉଁ ଫିଗର୍ ଫିଗର୍ ଦେଖିବେ। ଓକେ, ଦେଖନ୍ତୁ ଫାର୍ଷ୍ଟ ହେଉଛି କ'ଣ ନା, ଦେଖନ୍ତୁ ଫାର୍ଷ୍ଟ କ୍ରଷ୍ଟଟା କ'ଣ ନା, ଏଇଟା ଧର ସପୋଜ୍ ଆମର ଏଇଟା ହେଲା ପୃଥିବୀ। ଓକେ, ଏଇଟା ପୃଥିବୀ, ଏଇଟାକୁ ଆମେ ଭାଙ୍ଗିଦେଲେ, ଓକେ, ଏଇଟାକୁ ଭାଙ୍ଗିଦେଲେ, ବୁଝିପାରୁଛୁ କି ନାହିଁ? ତେଣୁ ଫାର୍ଷ୍ଟ ଯେଉଁଟା ଉପର ପାର୍ଟଟା, ଓକେ, ଏଇଟା ଓଲଟା କରିଦିଅନ୍ତୁ, ୱାନ୍ ମିନିଟ୍, ଏଇଟାକୁ ଆମେ କାଟି ଦେଇଛନ୍ତି ପୃଥିବୀଟାକୁ। ଆର ଯେଉଁ ଉପର ପାର୍ଟଟା, ଓକେ, ଉପର ପାର୍ଟଟାକୁ କ'ଣ କୁହାଯିବ, କ୍ରଷ୍ଟ। ଓକେ, କ୍ରଷ୍ଟ କେତେ ନା, 8 ରୁ 40 କିଲୋମିଟର ପର୍ଯ୍ୟନ୍ତ ଯେତିକି ଥିବ ସେଇଟାକୁ କୁହାଯାଏ କ୍ରଷ୍ଟ। ଓକେ, ତା'ମାନେ ଯେଉଁଟା ଆଉଟର୍ ମୋଷ୍ଟ ପାର୍ଟ ସେଇଟାକୁ କୁହାଯାଏ କ୍ରଷ୍ଟ। ଓକେ, ତା'ପରେ ହେଉଛି ମେଣ୍ଟାଲ। ଓକେ, ସେ ଯେଉଁ ମଝିଟା ହେଉଛି କ'ଣ ନା, ଏଇଟା ହେଉଛି ମେଣ୍ଟାଲ। ଓକେ, ମେଣ୍ଟାଲ, ଓକେ, ସେଇଟା ହେଉଛି କେତେ ନା, ସେଇଟା ହେଉଛି କେତେ ନା, 2900 କିଲୋମିଟର ପର୍ଯ୍ୟନ୍ତ ଯେଉଁଟା ବ୍ୟାପିଛି, 40 ରୁ 2900, ଯେଉଁଟାକି ହେଉଛି ସବୁଠାରୁ ଅଧିକ ବ୍ୟାପିଥାଏ, ସେଇଟା ହେଉଛି କ'ଣ ନା, ସେଇଟା ହେଉଛି ମେଣ୍ଟାଲ। ଓକେ, କୋର୍ କ'ଣ, କୋର୍ଟା ହେଉଛି ମାନେ କୋର୍ କୁହନ୍ତି ନା, କୋର୍, ଏଇ ସବଜେକ୍ଟର କୋର୍ କ'ଣ, କୋର୍ ମାନେ ହେଲା କ'ଣ, ଯେଉଁଟା ଇନର୍ ମୋଷ୍ଟ ପାର୍ଟ ଅଫ୍ ଦି ଆର୍ଥ, ମାନେ ଯେଉଁଟାକି ପୁରା ସେଣ୍ଟର୍ ଅଛି, ଯେଉଁଟା କ'ଣ ନା, 3500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଇଏ ହେଲା 8 ରୁ 40, ସିଏ ହେଉଛି କେତେ ନା, 2900 ପର୍ଯ୍ୟନ୍ତ, 40 ରୁ 2900, ତା'ପରେ ଇଏ ହେଲା 2900 ରୁ 3500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ବୁଝିପାରିଲେ କି ନାହିଁ? ଏଇ ତିନିଟା ଜିନିଷ ଆଗେ ଫାର୍ଷ୍ଟ କୁହନ୍ତୁ, ତା'ପରେ ମୁଁ ଆଗକୁ ଯିବି। ବୁଝିପାରିଲେ? ଓକେ, ଦେଖନ୍ତୁ ଆଉ ଥରେ କହି ରଖୁଛି, ଏଇଟା ଯଦି ଆର୍ଥ ହେଲା, ଆର୍ଥଟାକୁ ତିନି ଭାଗରେ ବିଭକ୍ତ ରହିଥିବ, ଗୋଟେ ହେଲା କ୍ରଷ୍ଟ, ଆଉ ଗୋଟେ ହେଲା ମ୍ୟାଣ୍ଟେଲ, ଆଉ ଗୋଟେ ହେଉଛି କୋର୍। ଓକେ, କ୍ରଷ୍ଟର କ'ଣ, 8 ରୁ 40, ଇଏ ହେଉଛି କ'ଣ, 40 ରୁ 2900 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଇଏ 2900 ରୁ 3500 କିଲୋମିଟର। ଏତିକି ବୁଝିଲେ ତ ଗଲା? ତା'ପରେ ଦେଖନ୍ତୁ ଏଇ ଯେଉଁ ଜିନିଷଟା କ'ଣ ନା, ଏଇଠି ମୁଁ ଫିଗର୍ ପୁରା ଦେଖାଇ ଦେଉଛି, ଏଇଟା ହେଲା ତା'ର ଇଏ। ଦେଖନ୍ତୁ ଫାର୍ଷ୍ଟ ଯେଉଁ ଏଇଟା ହେଲା, ଉପରଟା ହେଲା କ'ଣ, କ୍ରଷ୍ଟ। ଓକେ, କ୍ରଷ୍ଟ ଭିତରେ ବି ପୁଣି ଦୁଇଟା ଭାଗରେ ବିଭକ୍ତ ରହିଛି, ଗୋଟେ ହେଉଛି ଉପର କ୍ରଷ୍ଟ, ଗୋଟେ ଲୋୟର୍ କ୍ରଷ୍ଟ। ଆମେ ଯେଉଁଟା ହାଣୁଛନ୍ତି ମାନେ ମାଟିରେ ଖୋଳୁଛନ୍ତି, ସେଇଟା ହେଉଛି ଉପର କ୍ରଷ୍ଟ, ମାନେ ଯେତେବେଳେ ପୁରା ପାଣି ନ ବାହାରିଛି ସେଇଟା ହେଉଛି କ'ଣ ନା, ସେଇଟା ହେଉଛି ଲୋୟର୍ କ୍ରଷ୍ଟ। ଓକେ, ତା ମାନେ କ'ଣ, କେତେ କିଲୋମିଟର ନା, ଦେଖ ଧର 8 ରୁ 40 କିଲୋମିଟର ନା ଥିକନେସ୍ଟା, ତା ମାନେ କ'ଣ ନା, 8 ରୁ 30 ପର୍ଯ୍ୟନ୍ତ କ'ଣ ରହୁଛି ନା, ଉପର କ୍ରଷ୍ଟ, ଲୋୟର୍ କ୍ରଷ୍ଟ ହେଉଛି 30 ରୁ 40। ଏଇଟା କିନ୍ତୁ ଏତେ ଡିଟେଲ୍ସ ପଡ଼େନି, ତଥାପି ଆପଣ ଜାଣି ରଖନ୍ତୁ। ଓକେ, ତା'ପରେ ଆଉ ଗୋଟେ କଥା କ'ଣ ନା, ଏଇ ଯେଉଁ କ୍ରଷ୍ଟଟା ସେଇଟା କ'ଣ ମିଶିକି ହେଇଥାଏ ନା, ସେଇଟା ମିଶିକି ହେଇଥାଏ ସିଲିକନ୍ ଆଉ ଆଲୁମିନିୟମ। ତା ମାନେ ଆମେ ଯେଉଁ ମାଟିରେ ଯେଉଁ ବସବାସ କରୁଛନ୍ତି, ଆମକୁ ଟିକିଏ ଯଦି ତଳକୁ ପଳେଇବ, ତାହେଲେ ଏଇ ଯେଉଁ ଟ୍ୟୁବୱେଲ୍ ଯେତେବେଳେ ଖୋଳୁଛନ୍ତି ସେତେବେଳେ କ'ଣ ବାହାରିବ, ସିଲିକନ୍ ଆଉ ଆଲୁମିନିୟମ। ଓକେ, ଯେଉଁଟା ମିଶା ସେଇଟାକୁ କୁହାଯାଏ ସିଏଲ, ସିଲିକନ୍ ଆଉ ଆଲୁମିନିୟମ। SI ହେଲା ସିଲିକନ୍, ଆଲୁମିନିୟମଟା ହେଲା AL। ବୁଝିପାରିଲେ? ଏଇଟା ହେଉଛି ଇଏ। ଆଉ ତା'ର ଡେନ୍ସିଟି କେତେ ଥାଏ ନା, ତା'ର ଡେନ୍ସିଟି ଏଇଟାକୁ ବି ସବୁବେଳେ ପଡ଼େ କୋଶ୍ଚିନ୍ରେ, 2.9 ହଉ, 2.7 ହଉ, ଯାହା ବି କହିପାରିବେ, ସେଇଟା ହେଉଛି ଡେନ୍ସିଟି। ଓକେ, ତା'ର ଘନତ୍ଵଟା। ଆଉ ଗୋଟେ ଜିନିଷ କ'ଣ, ଯେତେବେଳେ ଆମେ କ୍ରଷ୍ଟରୁ ମେଣ୍ଟାଲକୁ ଯିବା, ସେତେବେଳେ ଗୋଟେ ଲେୟାର୍ ତାକୁ ମାନେ ଭାଗ କରେ, ସେ ଲେୟାର୍ଟାକୁ କ'ଣ କୁହାଯାଏ ଜାଣିଛନ୍ତି, ସେଇଟାକୁ କୁହାଯାଏ ମହରବିକ୍ କଣ୍ଟିନ୍ୟୁଟି। ଓକେ, ସେଇଟାକୁ କୁହାଯାଏ ମହରବିକ୍ କଣ୍ଟିନ୍ୟୁଟି। କ'ଣ ନା, ଫାର୍ଷ୍ଟ ହେଉଛି ଦେଖନ୍ତୁ ଗୋଟେ ଜିନିଷ, ଫାର୍ଷ୍ଟ କ'ଣ ମହରବିକ୍ କଣ୍ଟିନ୍ୟୁଟି ଆସିବ, ବୁଝିପାରିଲେ କି ନାହିଁ, ଯେଉଁଟାକି କ'ଣ ନା, ତାକୁ ମୋହ ବି କୁହାଯିବ। ଓକେ, ବୁଝିପାରିଲେ ତ ଗଲା? ତା'ପରେ ହେଉଛି ନେକ୍ସଟ ଆସନ୍ତୁ ଦେଖିବା ମ୍ୟାଣ୍ଟେଲ। ଓକେ, ମ୍ୟାଣ୍ଟେଲ କ'ଣ, ମ୍ୟାଣ୍ଟେଲ ଜାଣିଲେ ଆମେ, ଇଏ ହେଉଛି 40 ରୁ 2900 କିଲୋମିଟର ପର୍ଯ୍ୟନ୍ତ। ଓକେ, ଏଥିରେ ବି ଦୁଇଟା ଲେୟାର ଅଛି, ଯେମିତି କ୍ରଷ୍ଟର ଦୁଇଟା ଲେୟାର ଉପର ଲେୟର, ସେମିତି ହେଉଛି ମ୍ୟାଣ୍ଟେଲର ବି ଦୁଇଟା ଲେୟାର, ଗୋଟେ ହେଉଛି କ'ଣ ନା, ଗୋଟେ ହେଉଛି ଉପର ମ୍ୟାଣ୍ଟେଲ, ଆଉ ଗୋଟେ ହେଉଛି ତଳ ମ୍ୟାଣ୍ଟେଲ, ଓକେ, ବା ଲୋୟର ମ୍ୟାଣ୍ଟେଲ। ସେଇଟାକୁ ବି କୁହାଯାଏ, ମ୍ୟାଣ୍ଟେଲଟାକୁ ବି କୁହାଯାଏ ଆସ୍ତେନୋସ୍ପିୟର। ଓକେ, ସେଇଟାକୁ କୁହାଯାଏ ଆସ୍ତେନୋସ୍ପିୟର, ଏଇ କୋଶ୍ଚିନ୍ଟା ବି ଆସେ। ଓକେ, ଏଟା ଗଲା ସିଆଲ୍ଟା ଗଲା ଉପରେ, ତଳଟା ହେଲା ସୀମା, ସୀମା କ'ଣ, ସିଲିକନ୍ ଆଉ ମାଗ୍ନେସିୟମ।
ବୁଝିପାରିଲେ? ଆର୍ ଥିଲା 2.7 ଡେନ୍ସିଟି, ଆର୍ ହେଉଛି କେତେ ନା 5.6 ଏଇଟି ଡେନ୍ସିଟି, ବୁଝିପାରିଲେ? ଆଉ ଏଇ ଯେଉଁ ମେଣ୍ଟେଲ ସହିତ ଯେଉଁ କୋର୍ର ଯେଉଁଟା ଡିଭାଇଡ଼ ହେବ ସେଇଟାକୁ କୁହାଯାଏ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ଓକେ, ଗଲା, ବୁଝିପାରିଲେ କି ନାହିଁ? ତାପରେ ଦେଖନ୍ତୁ ନେକ୍ସଟ ହେଉଛି କୋର୍। କୋର୍ଟା କ'ଣ? କୋର୍ ହେଲା 2900-3500 କିଲୋମିଟର ପର୍ଯ୍ୟନ୍ତ। ସେମିତି ଆର ଦୁଇଟା କୋର୍ ଅଛି, ଗୋଟେ ହେଲା ଉପର କୋର୍, ଲୋୟର କୋର୍। ଓକେ, ଆଉ ସେଟା ଗଲା ସିଆଲ, ଗଲା ଉପର, ତଳଟା ଗଲା ସୀମା, ସିଲିକନ୍ ମ୍ୟାଗ୍ନେସିୟମ। ଏଟା ହେଉଛି ନାଇଫ୍ ବା ନିକେଲ ଆଉ ଫେରମ। ଓକେ, ନିକେଲ ଫେରମ ଯେତେ ପୁରା ତଳକୁ ଯିବ ପୁରା ସେଠି ପୁରା ଟେମ୍ପରେଚର ପୁରା ପ୍ରବଳ ଥାଏ, ଯେଉଁଥିରେ କି ତା'ର ଡେନ୍ସିଟି ବି ଅଧିକ ଥିବ 17.2। ଉପରର ଡେନ୍ସିଟି କେତେ ରହିଲା ନା, ଉପର ଡେନ୍ସିଟି ରହିଲା 2.7, ତଳର ରହିଲା ସେ 5.68, ଏଇଟା ହେଉଛି କ'ଣ ନା 17.2। ଓକେ, ତା ମାନେ ଜାଣିଲେ କି ନାହିଁ ତିନିଟା ଜିନିଷ? ଓକେ, ଆସନ୍ତୁ ଆଉ କିଛି ମାନେ ଡିଟେଲ୍ସ ପଢ଼ିଦେବା, ମାନେ ମୁଁ ଯେଉଁଟା କହୁଛି ଆପଣମାନେ ସେଇଟା ଶୁଣନ୍ତୁ, ଆପଣମାନେ ପୁରା ବୁଝିଦେବେ। ଓକେ, ଆପଣ ନିଜେ ପଢ଼ିବା ଅପେକ୍ଷା ଏଇଟା ଶୁଣିଦେଲେ ଆପଣମାନଙ୍କୁ ଇଜିଲି ଇଏ ସବୁ, ସେଇଥିପାଇଁ ମୁଁ ଏଇଟାକୁ ଆପଣମାନଙ୍କୁ ପୁରା ମାନେ ଡିଟେଲ୍ସ ବୁଝେଇ ଦେଉଛି। ଓକେ, ଦେଖନ୍ତୁ ଏ ଯେଉଁ ଫିଗର୍ଟା, ଫିଗର୍ରେ ଏଇଟା ହେଲା କ'ଣ ନା, ଏଇଟା ହେଲା କ୍ରଷ୍ଟ। ଓକେ, ଏଇଟା କ୍ରଷ୍ଟ, ଏଇଟା ହେଲା ମେଣ୍ଟାଲ। ଓକେ, ଏଇଟା ହେଲା କ'ଣ ମେଣ୍ଟାଲ, ଆଉ ଏଇଟା ହେଉଛି କୋର୍। ଓକେ, ଦେଖ ଏଇ ଯେଉଁ କ୍ରଷ୍ଟ, କ୍ରଷ୍ଟ ଆମେ ଯେଉଁ କହିଲେ 8-40 କିଲୋମିଟର, ଦୁଇଟା କ୍ରଷ୍ଟ ଅଛି, ଗୋଟେ ଉପର କ୍ରଷ୍ଟ, ଲୋୟର କ୍ରଷ୍ଟ। ଏଇ ଯେଉଁ ଉପର ଆଉ ଲୋୟର୍କୁ ଭାଗିବା ପାଇଁ କିମ୍ବା ଡିଭାଇଡ଼ କରିବା ପାଇଁ ବି ଗୋଟେ ଜିନିଷ ଥିବ କି ନାହିଁ, ସେଇ ଯେଉଁ ଜିନିଷଟାକୁ କ'ଣ କୁହାଯାଏ, ଯେଉଁ ଉପର ଲୋୟର୍ଟା ଡିଭିଜିବୁଲ ଯେଉଁଟା କରେ ସେଇଟା କୁହାଯାଏ କନ୍ନଡ଼ ଡିସକଣ୍ଟିନ୍ୟୁଟି। ଓକେ, ଫାଷ୍ଟ ଦେଖନ୍ତୁ ଡିସକଣ୍ଟିନ୍ୟୁଟିଟା ମନେ ରଖିଦିଅନ୍ତୁ, ଫାଷ୍ଟ ହେଲା କନ୍ନଡ଼, ଯେଉଁଟା ଉପର କ୍ରଷ୍ଟ ଲୋୟର କ୍ରଷ୍ଟକୁ ଡିଭାଇଡ଼ କରିବ ସେଇଟା ହେଲା କନ୍ନଡ଼। ତାପରେ ମହରବିକ କ'ଣ, ମହରବିକ ଯେଉଁଟା ପଢ଼ିଲେ ଆମେ ମୋହ, ସେଇଟା ହେଉଛି କ୍ରଷ୍ଟ ଆଉ ମେଣ୍ଟାଲକୁ ଡିଭାଇଡ଼ କରିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆସ ପୁରା। ଓକେ, କ୍ରଷ୍ଟ ଆଉ ମେଣ୍ଟାଲକୁ ଡିଭାଇଡ଼ କରିବ, ସେଇଟା ହେଲା ମହରବି ହେଲା। ତାପରେ କ'ଣ, ତାପରେ ହେଉଛି ଯେତେବେଳେ ଆମେ ଆସିଯିବା ମେଣ୍ଟାଲ, ସେମିତି ମେଣ୍ଟାଲରୁ ବି ମୁଁ କହିଲି ଲୋୟର ମେଣ୍ଟାଲ ଉପର ମେଣ୍ଟାଲ ରହୁଛି ନା, ସେଟାକୁ ଯିଏ ଡିଭାଇଡ଼ କରିବ ତାକୁ କ'ଣ କୁହାଯାଏ ରେପିଟି। ଓକେ, ସେଇଟାକୁ କିଏ କ'ଣ କୁହାଯାଏ ରେପିଟି। ଓକେ, ତାପରେ ଆଉ ଗୋଟେ ଆସେ ଯେଉଁଟାକି ମେଣ୍ଟାଲ ଆଉ କୋର୍କୁ ଡିଭାଇଡ଼ କରୁଛି, ସେଇଟାକୁ କ'ଣ କୁହାଯାଏ ଗୁଟେନବର୍ଗ, ଏବେ ପଢ଼ିଥିଲେ ଆମେ ଗୁଟେନବର୍ଗ କଣ୍ଟିନ୍ୟୁ। ତାପରେ ଯେଉଁ କୋର୍ର ଦୁଇଟା ଡିଭାଇଡ଼ ହେଉଛି ସେଇଟାକୁ କୁହାଯାଏ ଲେହମାନ, ବୁଝିପାରିଲେ କି ନାହିଁ? ଏତିକି ମନେ ରହିଲେ କି ନାହିଁ? ଦେଖ CMRGL। ଓକେ, କ'ଣ ନା ସି କନ୍ନଡ଼, ଏ ମହରବିକ, ଆର୍ ହେଲା କ'ଣ ରିପିଟି, ଜି ଜିଟା ହେଲା ଗୁଟେନବର୍ଗ, ଏଲ୍ଟା ହେଲା ଲେହମାନ, କନ୍ନଡ଼ଟା ହେଲା ଲୋୟର କ୍ରଷ୍ଟ ଉପର କ୍ରଷ୍ଟ, ଏଇ ଯେଉଁ ଏମ୍ଟା ମେଣ୍ଟାଲକୁ ମାନେ କ'ଣ କ୍ରଷ୍ଟ ଆଉ ମେଣ୍ଟାଲକୁ, ଯେଉଁଟା ମହରବିକ। ତାପରେ ହେଉଛି ରେପିଟିଟା କ'ଣ ଲୋୟର ମେଣ୍ଟାଲ ଅପର ମେଣ୍ଟାଲ, ତାପରେ ଗୁଟେନବର୍ଗ କ'ଣ ନା ମେଣ୍ଟାଲ ଆଉ କୋର୍। ଓକେ, ଆଉ ଲେହମାନଟା ହେଉଛି କ'ଣ ନା ଉପର କୋର୍ ଆଉ ଲୋୟର କୋର୍, ବୁଝିପାରିଲେ କି ନା? ଏଇଥିରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ପୁରା ପ୍ରିପେୟାର ହୋଇଯାଆନ୍ତୁ ପୁରା ଭଲରେ। ଏଇଟା ଦେଖନ୍ତୁ ମୁଁ ଲେଖିଦେଇଛି, ଆପଣ ଯିଏ ଚାହିଁବେ ବି ଏଇଠୁ ବି ଲେଖିପାରିବେ। ଓକେ, ଦେଖନ୍ତୁ ମୁଁ ଆଉ ଥରେ ପଢ଼ି ରଖୁଛି, ଯେ ଯେଉଁ ଲେୟର୍ ଯେତିକି ଅଛି ସେଇଟା ଫାଷ୍ଟ କନ୍ନଡ଼ରେ, କନ୍ନଡ଼ଟା କ'ଣ ଫାଷ୍ଟ ଉପର କ୍ରଷ୍ଟ ଲୋୟର କ୍ରଷ୍ଟ ଜାଣିଲେ 8-40, ମହର ବି କ'ଣ କ୍ରଷ୍ଟ ଆଉ ମେଣ୍ଟାଲ, ତା'ପରେ ରେପିଟି ହେଲା ଉପର ମେଣ୍ଟାଲ ଲୋୟର ମେଣ୍ଟାଲ, ଗୁଟେନବର୍ଗ ବି ସେମିତି କୋର୍ ଆଉ ମେଣ୍ଟାଲ, ଲେମାନଟା ଉପର କୋର୍ ଲୋୟର କୋର୍, ପୁରା ଡିଟେଲ୍ସ ବୁଝିପାରିଲେ କି ନାହିଁ? ଏଇଟା ହେଲା ଗୋଟେ ମାର୍କ କି ଦୁଇ ମାର୍କ ପଡ଼ିବ ଏଇଥିରୁ। ସୋ ଆପଣମାନେ ମୁଁ ଆଶା କରୁଛି ବୁଝିପାରିଥିବେ, ଯଦି ବୁଝିପାରିଥିବେ ତାହେଲେ ଲାଇକ୍ କରିବେ ଆଉ ମୋତେ ଏମିତି କମେଣ୍ଟ ଦିଅନ୍ତୁ, ଯେମିତିକି ମୁଁ ଆହୁରି ଆପଣମାନଙ୍କ ପାଇଁ ଏଇଭଳିଆ ସର୍ଟ ସର୍ଟ ଯେମିତି ନେଇକି ଆସିବି, ଯେମିତି ଗୋଟେ ମାର୍କ ଦୁଇ ମାର୍କ ପାଇବି। ଖାଲି ଏଇଥିରୁ ଦେଖ 50ଟା ଅବଜେକ୍ଟିଭ୍ ମୁଁ ଯଦି ଚାହିଁଥାନ୍ତି କୋଶ୍ଚିନ୍ କରାଇଦେଇଥାନ୍ତି, କିନ୍ତୁ ଏଥିରେ କିଛି ଫାଇଦା ହୋଇନଥାନ୍ତା, କିନ୍ତୁ ଏତିକି ବୁଝିପାରିଥିବେ ଯଦି ବହୁତ ବହୁତ ଫାଇଦା ମିଳିବ ଆପଣମାନଙ୍କୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ ଫ୍ରେଣ୍ଡ, ଆଉ ଯଦି ସର୍ଟ ଟ୍ରିକ୍ସ ଚାହୁଁଛନ୍ତି ଜିଓଗ୍ରାଫିର ସର୍ଟ ଟ୍ରିକ୍ସ, ତାହେଲେ ଏଇ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ଗୋଟେ ମୁଁ ସେଠି ସର୍ଟ ଟ୍ରିକ୍ସ ଦେଇଛି, ଦେଖିବି।